ନମସ୍କାର ଓ ପ୍ରେଇସ୍ତର। ମୋର ପ୍ରିୟମାନେ, ଆଜିର ଟପିକ୍ ହେଉଛି ବିଶ୍ୱାସର ଶକ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି ଯେ ବିଶ୍ୱାସ ଗୋଟେ ଏ ପ୍ରକାର ବିଷୟ, ଯାହାକି ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଅଟେ। ବିଶ୍ୱାସ ବିନା ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ଅସମ୍ଭବ ଅଟେ। କାରଣ ଆଜି ଯଦି ଆମେ ଈଶ୍ୱରଙ୍କର ରାଜ୍ୟ ମଧ୍ୟକୁ ଆସିଅଛୁ, ତାହେଲେ କେବଳ ବିଶ୍ୱାସ ଦ୍ୱାରା ସମ୍ଭବ ହୋଇଅଛି। ଯଦି ଆମ୍ଭେମାନେ ତାହାଙ୍କର ବାକ୍ୟକୁ ବିଶ୍ୱାସ ଦ୍ୱାରା ଗ୍ରହଣ କରିନଥାନ୍ତୁ, ତେବେ ଈଶ୍ୱରଙ୍କର ସନ୍ତାନ ହୋଇନଥାନ୍ତୁ କିମ୍ବା ଆମେ ଈଶ୍ୱରଙ୍କର ରାଜ୍ୟକୁ ଆସିପାରିନଥାନ୍ତୁ। କିନ୍ତୁ ଯେତେବେଳେ ଆମେମାନେ ବିଶ୍ୱାସ କଲୁ, ସେତେବେଳେ ଆମ୍ଭମାନଙ୍କୁ ସୁଯୋଗ ମିଳିଲା ତାଙ୍କର ସନ୍ତାନ ହେବା ନିମନ୍ତେ। କାରଣ ଯୋହନ ପୁସ୍ତକ 1 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖାଯାଏ, "ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁ ନାମେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।" ମୋର ପ୍ରିୟମାନେ, ଆଜି ଆମେମାନେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସନ୍ତାନ ଅଟୁ। ବିଶ୍ୱାସ ବିନା ଆମେ ଆମ ଜୀବନରେ କେବେ ବୃଦ୍ଧି ହେଇପାରିବା ନାହିଁ। ବିଶ୍ୱାସ ବିନା ଆମେ କେବେ ଆଶୀର୍ବାଦକୁ ପାଇପାରିବା ନାହିଁ। ବିଶ୍ୱାସ ବିନା ଆମେ ଆମ ଆତ୍ମିକ ଜୀବନର ଯାତ୍ରାରେ କେବେ ବଢ଼ିପାରିବା ନାହିଁ। ତେଣୁ ବିଶ୍ୱାସ ନିତାନ୍ତ ଆମମାନଙ୍କ ଜୀବନରେ ଆବଶ୍ୟକ ଅଟେ। ତେଣୁ ବିଶ୍ୱାସ ନିତାନ୍ତ ଆବଶ୍ୟକ ଆମମାନଙ୍କ ଜୀବନରେ, କାରଣ ବିଶ୍ୱାସରେ ଶକ୍ତି ରହିଅଛି। ମୋର ପ୍ରିୟମାନେ, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଅନେକ ସମୟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଅନେକ ବିଷୟ କଲେ ମଧ୍ୟ ଈଶ୍ୱର ସନ୍ତୁଷ୍ଟ ହେବେ ନାହିଁ। କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ, ଯାହାକି ଏବ୍ରୀ ପୁସ୍ତକ 11 ଅଧ୍ୟାୟ 6 ପଦରେ ଲେଖା ଅଛି। ତ ମୋର ପ୍ରିୟମାନେ, ଆପଣମାନେ ଯଦି ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବାକୁ ଚାହୁଁଅଛନ୍ତି ବା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଅଛନ୍ତି, ତେବେ ବିଶ୍ୱାସ କରିବାକୁ ପଡ଼ିବ ଯେ ଈଶ୍ୱର ମୋର ପାଇଁ, ମୋର ପରିବାର ପାଇଁ, ମୋ ଏହି ଜଗତର ଲୋକମାନଙ୍କ ପାଇଁ ମଲେ ଆଉ ପୁନର୍ବାର ଜୀବିତ ହେଲେ ଓ ସେ ଏବେ ବି ଜୀବିତ ଅଛନ୍ତି। ତେଣୁ ବିଶ୍ୱାସ ଖ୍ରୀଷ୍ଟିଆନ ଜୀବନର ଏକ ମୂଳଦୁଆ ଅଟେ। ତେଣୁ ମୁଁ ଆଜି ବିଶ୍ୱାସରେ ଥିବା ଶକ୍ତି ବିଷୟରେ କହିବାକୁ ଯାଉଅଛି। ବିଶ୍ୱାସର ଅନେକ ଆଶ୍ଚର୍ଯ୍ୟ କର୍ମ, ଅନେକ ଶକ୍ତି ରହିଅଛି। ମୋର ପ୍ରିୟମାନେ, ବାଇବଲ ଆମକୁ ପ୍ରକାଶ କରେ ଯେ ବିଶ୍ୱାସୀ ପକ୍ଷେ ସମସ୍ତ ହିଁ ସମ୍ଭବ। ଆଜି ପୃଥିବୀରେ ଏମିତି କୌଣସି ବିଷୟ ନାହିଁ, ଯାହାକି ବିଶ୍ୱାସ କରିପାରେ ନାହିଁ। ଆମେ ଯଦି ହୃଦୟରୁ ବିଶ୍ୱାସ କରିବା, ତ ପ୍ରଭୁ ଆମମାନଙ୍କ ଜୀବନରେ ଅସମ୍ଭବ ବିଷୟ ସମ୍ଭବ କରିବେ। ମାର୍କ ପୁସ୍ତକ ତାର 9 ଅଧ୍ୟାୟ 23 ପଦରେ ଏପରିକାର ଲେଖାଯାଏ, "ଯିଏ ବିଶ୍ୱାସ କରେ, ତା ନିମନ୍ତେ ସମସ୍ତ ବିଷୟ ସମ୍ଭବ ଅଟେ।" ପୁଣି ଆମ୍ଭେମାନେ ଯେତେବେଳେ ବିଶ୍ୱାସ କରୁଅଛୁ, ସେତେବେଳେ ଆମେ ଘୋଷଣା କରିବା ଆବଶ୍ୟକ। ଚିହ୍ନ ବିଶ୍ୱାସର ଚିହ୍ନ ହେଉଛି ସେ କଥା କହିବ। ବିଶ୍ୱାସର ଚିହ୍ନ ହେଉଛି ସେ ଘୋଷଣା କରିବ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 13 ପଦରେ ଲେଖାଯାଇଅଛି, "ମୁଁ ବିଶ୍ୱାସ କଲି, ଏଣୁ କଥା କହିଲି।" ଆପଣ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ତେବେ ନିଶ୍ଚୟ ଆପଣ କଥା କହିବେ। ତେଣୁ ମୋର ପ୍ରିୟମାନେ, ଆପଣମାନେ ଆପଣଙ୍କ ଠାରେ ବିଶ୍ୱାସକୁ ବୃଦ୍ଧି କରନ୍ତୁ। କାରଣ ଆପଣ ଯେତେବେଳେ ବିଶ୍ୱାସ ବୃଦ୍ଧି କରିବେ, ସେତେବେଳେ ଆପଣଙ୍କ ଜୀବନରେ ଅସମ୍ଭବ ବିଷୟ ବି ସମ୍ଭବ ହେବ, ଯାହାକି ବାଇବଲ ଆମକୁ ପ୍ରକାଶ କରେ। ମାଥ୍ୟୁ ପୁସ୍ତକ 17 ଅଧ୍ୟାୟ 20 ପଦରେ ଲେଖାଯାଇଅଛି, "ଯଦି ଆମମାନଙ୍କ ହୃଦୟରେ ସୋରିଷ ଦାନା ପରି ବିଶ୍ୱାସ ଅଛି, ତ ଏହି ପର୍ବତକୁ ସମୁଦ୍ରରେ ପଡ ବୋଲି କହିବା, ତ ପର୍ବତ ମଧ୍ୟ ଯାଇକି ସମୁଦ୍ରରେ ପଡିବ।" ମୋର ପ୍ରିୟମାନେ, ଏହି ପାହାଡ ପର୍ବତ ସମସ୍ୟାକୁ ବୁଝାଏ। ହୁଏତ ଆପଣଙ୍କ ଜୀବନରେ ପାହାଡ ପରି ଏକ ସମସ୍ୟା ଅଛି ଆଉ ଆପଣଙ୍କୁ ଲାଗୁଛି ଏହି ପାହାଡ କେବେ ଘୁଞ୍ଚିବ ନାହିଁ, ଏହି ସମସ୍ୟା କେବେ ଆପଣଙ୍କ ଠାରୁ ଦୂର ହେବ ନାହିଁ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣମାନଙ୍କ ହୃଦୟରେ ସୋରିଷ ଦାନା ପରି ବିଶ୍ୱାସ ଅଛି, ତେବେ ଆପଣ ସେଇ ପାହାଡକୁ ଆଦେଶ କରନ୍ତୁ। ଯେତେବେଳେ ତୁମେ ସେଇ ପାହାଡକୁ ଆଦେଶ କରିବେ, ସେଇ ପାହାଡ ଆପଣଙ୍କ ଜୀବନରୁ ଘୁଞ୍ଚିଯିବ। ଅର୍ଥାତ୍ ସେଇ ସମସ୍ୟାକୁ ଯେତେବେଳେ ଆପଣ ଆଦେଶ ଦେବେ, ସେତେବେଳେ ତାହା ଘୁଞ୍ଚିଯିବ। କେବଳ ଓ କେବଳ ବିଶ୍ୱାସ ଦ୍ୱାରା ତାହା ଆମ ଜୀବନରୁ ଚାଲିଯିବ। ମୋର ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଆଜିଠାରୁ ଆପଣମାନେ ଆପଣଙ୍କ ବିଶ୍ୱାସକୁ ବୃଦ୍ଧି କରନ୍ତୁ ଆଉ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ। ପୁଣି ତାହା ଆମମାନଙ୍କ ଜୀବନ ପ୍ରତି ତାହା ଘୋଷଣା କରନ୍ତୁ। ଆପଣମାନଙ୍କ ଜୀବନ ମଧ୍ୟରେ ଯଦି କୌଣସି ସମସ୍ୟା ଆସୁଅଛି, ସେଇ ସମସ୍ୟା ଉପରେ ଆଦେଶ କରନ୍ତୁ। ଆପଣ କୁହନ୍ତୁ ନାହିଁ ଯେ ପ୍ରଭୁ, ଏହି ସମସ୍ୟାକୁ ଦୂର କରିଦିଅ। ପ୍ରଭୁ ଆମକୁ କହୁଛନ୍ତି ଯେ ସମସ୍ୟାକୁ ଆଦେଶ କରିବା, ତେଣୁ କରିବା ନିମନ୍ତେ। ତେଣୁ ମୋର ପ୍ରିୟମାନେ, ଆଜି ଯଦି କୌଣସି ରୋଗ ଅଛି, କୌଣସି ସମସ୍ୟା ଅଛି, ତ କୁହନ୍ତୁ, "ଯୀଶୁଙ୍କ ନାମରେ ଆଉଟ୍ ହେଇଯାଉ।" ମୋର ପ୍ରିୟମାନେ, ଆପଣମାନେ ଯେତେବେଳେ ଏହି ପ୍ରକାର ଆଦେଶ କରିବାକୁ ଲାଗିବେ, ଘୋଷଣା କରିବାକୁ ଲାଗିବେ, ଆପଣ ଆପଣଙ୍କ ଜୀବନରେ ଅସମ୍ଭବ ବିଷୟକୁ ହେବାର ଦେଖିବେ। ମାର୍କ 16 ଅଧ୍ୟାୟ 17 18 ପଦରେ ଏ ପ୍ରକାର ଲେଖାଯାଏ, "ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ହିଁ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ମୋର ପ୍ରିୟମାନେ, ଏହା ହେଉଛି ବିଶ୍ୱାସୀର ଶକ୍ତି। ମୋର ପ୍ରିୟମାନେ, ବିଶ୍ୱାସୀକୁ ପରମେଶ୍ୱର ଅନେକ ପ୍ରକାର ନେକ୍ସଟ ଲେଭେଲରେ କରିଅଛନ୍ତି। ତ ପ୍ରିୟମାନେ, ଆମେମାନେ ସଦାସର୍ବଦା ଆମମାନଙ୍କ ଜୀବନରେ ବିଶ୍ୱାସକୁ ବଢ଼େଇବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ବାକ୍ୟ କୁହେ, ଶ୍ରବଣରୁ ବିଶ୍ୱାସ ଜାତ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ମୋର ପ୍ରିୟମାନେ, ଆପଣମାନେ ଯେତେବେଳେ ଖ୍ରୀଷ୍ଟଙ୍କ ବାକ୍ୟକୁ ଶୁଣିବାକୁ ଲାଗିବେ, ଆପଣମାନଙ୍କ ବିଶ୍ୱାସକୁ ବୃଦ୍ଧି ହେବାକୁ ଲାଗିବ। ମୋର ପ୍ରିୟମାନେ, ଆପଣ ଯେତେବେଳେ ସବୁଦିନ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ସେତେବେଳେ ବିଶ୍ୱାସ ବୃଦ୍ଧି ହେବାକୁ ଲାଗିବ। ଆପଣ ଯେତେବେଳେ ଉପବାସ କରିବେ, ଆପଣଙ୍କ ଜୀବନରେ ଆପଣଙ୍କର ବିଶ୍ୱାସକୁ ବୃଦ୍ଧି ହେବାର ଆପଣ ଦେଖିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବିଶ୍ୱାସର ବୃଦ୍ଧି ହେବା ନିମନ୍ତେ। ଆମିନ।